Welcome to my YouTube channel Easy Study 1 to 10 ପିଲାମାନେ ଆମେ ଆଜି କ୍ଲାସ୍ 9ର ମ୍ୟାଥ୍ ଜେମୋଟ୍ରି ଏକ୍ସରସାଇଜ୍ 1 ଏ ପାର୍ଟ ଏ ବା କ ବିଭାଗଟି ଆମେ କରିବା। ତା ପୂର୍ବରୁ ମୁଁ ଏକ ନୀତି ବାଣୀ କହିବାକୁ ଚାହୁଁଛି ଯେ ଆମେ ଶ୍ରୀକୃଷ୍ଣଙ୍କର ଗୋଟେ କଥା ଅଛି ତ କର୍ମେଣ ବାଧିକରସ୍ତୁ ମା ଫଳେଷୁ କଦାଚନ, ଅର୍ଥାତ୍ ଆମେ କର୍ମ କରିବା ଫଳ ଆଶା ଈଶ୍ୱରଙ୍କ ଉପରେ ରଖିଦେବା ବା ଈଶ୍ୱରଙ୍କ ପାଇଁ ଛାଡ଼ିବା। ତ ଆମ କର୍ମ ଯଦି ଠିକ୍ ଥିବ ତ ଆମେ ଠିକ୍ ସ୍ଥାନରେ ପହଞ୍ଚିବା। ଆଜିର କ୍ଲାସ୍ଟି ତୁମେମାନେ ସମସ୍ତେ ବୁଝିପାରିବ ବୋଲି ଆଶା। ଯଦି କ୍ଲାସ୍ଟି ତୁମକୁ ଭଲ ଲାଗିବ ତ ଏ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବନି। ଆଶା କରୁଛି ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେଇଥିବ। ତ ଚାଲ ଷ୍ଟାର୍ଟ କରିବା ଆମର କ୍ଲାସ୍। ଆମର ପ୍ରଥମ ପ୍ରଶ୍ନଟି ରହିଛି କ ବିଭାଗ 1.a। ତ ଆମର ପ୍ରଥମ କ୍ୱେଶ୍ଚନଟି ରହିଛି ନିମ୍ନଲିଖିତ ପଦଗୁଡ଼ିକରୁ ସଂଜ୍ଞାବିହୀନ ଓ ସଂଜ୍ଞା ବିଶିଷ୍ଟ ପଦଗୁଡ଼ିକୁ ଚିହ୍ନାଇବା। ହେଲା, ତ ଦେଖନ୍ତୁ ସଂଜ୍ଞାବିହୀନ ପଦ ତା ଦେହରୁ ବାଛିଲି ସରଳ ରେଖା, ଗୋଟେ ବିନ୍ଦୁ, ସମତଳ, ଏସବୁ ହେଉଛନ୍ତି ସଂଜ୍ଞାବିହୀନ ପଦ, ମାନେ ଆର ସଂଜ୍ଞା ଆମେ ଦେଇପାରିବା ନାହିଁ। ସଂଜ୍ଞା ବିଶିଷ୍ଟ ପଦ ଗୁଡ଼ିକ କ'ଣ? ରେଖାଖଣ୍ଡର ମଧ୍ୟବିନ୍ଦୁ, ସ୍ଥାନାଙ୍କ, ଦୂରତା, ଆଉ ଗୋଟେ ରହିଲା ରଶ୍ମି, ରେଖାଖଣ୍ଡ। ବୁଝିପାରିଲ? ତାପରେ ଆମେ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। 2 ନମ୍ବର, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର କ'ଣ କରିବା? ସଂକ୍ଷିପ୍ତ ଉତ୍ତର ଗୁଡ଼ା ପ୍ରଦାନ କରିବା। ମୁଁ କ୍ୱେଶ୍ଚନ୍ ଗୁଡ଼ିକୁ ଲେଖିନି, ଉତ୍ତର କେବଳ ଆପଣ ସମସ୍ତଙ୍କ ପାଇଁ ମୁଁ ଏଠି ଲେଖିଦେଇଛି, ସହଜ ହେବ। ତ 2 ନମ୍ବର ପ୍ରଥମ ପ୍ରଶ୍ନ ରହିଛି ଗୋଟିଏ ସରଳରେଖାରେ କେତୋଟି ବିନ୍ଦୁ ଥାଏ? ଅସଂଖ୍ୟ ବିନ୍ଦୁ ଥାଏ। ଗୋଟିଏ ରେଖାଖଣ୍ଡରେ କେତୋଟି ବିନ୍ଦୁ ଥାଏ? ଅସଂଖ୍ୟ ବିନ୍ଦୁ ଥାଏ। ଗୋଟିଏ ରେଖାଖଣ୍ଡରେ କେତୋଟି ପ୍ରାନ୍ତ ବିନ୍ଦୁ ଓ କେତୋଟି ମଧ୍ୟବିନ୍ଦୁ? ପ୍ରାନ୍ତ ବିନ୍ଦୁ 2ଟି ଥାଏ 2 ପଟରେ, ମଧ୍ୟବିନ୍ଦୁ ଆମର ଗୋଟିଏ ଥାଏ। ମନେ ରହିଲା? ଗୋଟିଏ ରଶ୍ମି ଓ ତାର ବିପରୀତ ରଶ୍ମି ସଂଯୋଗରେ କ'ଣ ଗଠିତ ହୁଏ? ସରଳ ରେଖା। କେମିତି ଏଇଟା ସରଳ ରେଖା? ଦେଖ ଏଇଭଳି, ଏପଟରେ ଗୋଟେ ରଶ୍ମି, ଏପଟରେ ଗୋଟେ ରଶ୍ମି ମିଶିଗଲା, ସରଳ ରେଖା ହେଇଗଲା। ବୁଝିପାରିଲ? ତାପରେ ଆମେ କ୍ୱେଶ୍ଚନ୍ 1 ନମ୍ବର, ଗୋଟିଏ ରଶ୍ମି ଓ ତାହାର ବିପରୀତ ରଶ୍ମିର ଛେଦରେ କେତୋଟି ବିନ୍ଦୁ ଥାଏ? ଗୋଟିଏ ବିନ୍ଦୁ ଥାଏ। 3ଟି ପୃଥକ ସରଳ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? 3ଟି ବିନ୍ଦୁରେ। ମନେ ରହିଲା? ବୁଝିପାରୁଛ ସମସ୍ତେ? 4ଟି ପୃଥକ ସରଳ ରେଖା ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରିବେ? ଅତି ବେଶୀରେ କେତୋଟି? 6ଟି। ଏଠି ଗୋଟେ ଫର୍ମୁଲା ଅଛି, ଦେଖ ପିଲାମାନେ, ଆମେ କେମିତି ଜାଣିବା? ଆମର ଗୋଟେ ଫର୍ମୁଲା ଅଛି n² - n/2। n ହେଉଛି ଯେତୋଟି ସରଳ ରେଖା ଦେଇଥିବ ସେଇଟା ହେଉଛି n। ଧର ଆମର 3ଟି ଦେଲା, 3ର ସ୍କୋୟାର -3/2 କେତେ ହେବ? 3 × 3 = 9 - 3 କେତେ ହେଲା? /2 ହେଲା କି? 6/2। ଏଟା କେତେ ହେଲା? ଆମର ହେଲା 3। ଉତ୍ତର ବାହାରିଥିଲା ଆମର 3 ହେଲା। ସେଇଭଳି 4ଟି ଅଛି, କେମିତି କରିବା? 4ଟି, 4ର ସ୍କୋୟାର -4/2, 16 - 4/2 କେତେ ହେବ? 16ରୁ 4 ଗଲେ କେତେ? 12। 12 ବିଭକ୍ତ 2 ହେଉଛି ଆମର 6। ବୁଝିପାରିଲ? ଏଠି ହେଲା ଉତ୍ତର 6ଟି ବିନ୍ଦୁ। ମନେ ରହିଲା? ବୁଝିପାରିଲ ସମସ୍ତେ? 4ଟି ପୃଥକ ସରଳ ରେଖା ଆମର 6ଟି ବିନ୍ଦୁରେ କ'ଣ କରିବେ? ଛେଦ କରିବେ। ସେହିପରି 4ଟି ପୃଥକ ବିନ୍ଦୁ ମଧ୍ୟରୁ କୌଣସି 3ଟି ଏକରେଖୀ ହୋଇନଥିଲେ ସେମାନଙ୍କ ଦ୍ୱାରା କେତୋଟି ସରଳ ରେଖା ନିର୍ଦ୍ଧାରିତ ହୋଇପାରିବ? କେତୋଟି? 6ଟି। ବୁଝିଲ? 6ଟି ହୋଇପାରିବ। ବର୍ତ୍ତମାନ ପିଲାମାନେ ଦେଖ, କ୍ୱେଶ୍ଚନ୍ ଏଠି ଅଛି ଏ ବି ରେଖାଖଣ୍ଡ ୟୁନିୟନ ଏ ସି ରଶ୍ମି କ'ଣ ହେବ? ଏ ସି ରଶ୍ମି। ସେହିପରି ବି ଏ ରଶ୍ମି ୟୁନିୟନ ବି ସି ରଶ୍ମି କ'ଣ ହେବ? ଏ ସି ସରଳ ରେଖା। ଏ ବି ରେଖାଖଣ୍ଡ ୟୁନିୟନ ବି ସି ରେଖାଖଣ୍ଡ କ'ଣ ହେବ? ଏ ସି ଆମର ରେଖାଖଣ୍ଡ। ଆଇ ଭି
ए बी रश्मि यूनियन ए सी रश्मि कौन हो ए सी रश्मि आमर हम इक्वाल टू से भली ए बी इंटरसेक्शन बी ए कमन आमर देखा ए बी ए सेमती ए बी हम ए सी रेखाखंड इंटरसेक्शन बी सी रेखाखंड कौन हम बी सी रेखाखंड है सेपरी बी ए रश्मि इंटरसेक्शन बी सी रश्मि एटा कौन हम बी सेट एटा समस्त मन रख इम्पोर्टाट तापर आमर अच्छी ए सी डिफरेन्स बी सी हम ए बी आई एक्स क्वेश्चन अच्छी ए सी डिफरेन्स ए बी इक्वल टू बी सी समस्ते बुझीपार मोर आशा तो परवर्ती क्वेश्चन अच्छी आमर 4 नंबर एन सरल रेखा उपरिस्थ ए और बी बिंदु द्वय स्थानांक यथाक्रमे द्वयर स्थानांक यथाक्रमे -3 और -5 हेले ए बी केते ए केते अछि -3 बी अछि हमर केते केते 5 हैला ए अछि -3 बी हमर अछि 5 हैला तो ए बी रो दैर्घ्य आमे देखिबा केमिति ए टू बी को फेड़ी दे कि तार कोन मॉडुलस नहीं जिबा ए बी इक्वल टू -3 -5 मोड केते हम -8 मोड समान 8 एकक सब बेले जानिछ हमर मोड जतबे नेमा तो सब बेले पॉजिटिव हबो बा जोगात्मक रे रहइबो बुझी परला तो ता परवर्ती क्वेश्चन अछि 5 नंबर ए बी सरल रेखा उपरिस्थ ए और बी रो स्थानांक यथाक्रमे -16 और 20 हेले ए बी रो मध्य बिंदुर स्थानांक केते केते हम आम तो गोटे -16 ए नेले बी को नेले आम केते बी को आम नहीं केते 20 ताने सी टा आम केमती भारिया मध्य बिंदु ए और बी की मिसई दे कि 2 करदबा ता तळे हरि दबा ताकू हेले तो कौन हम आंसर ए और बी रो स्थानांक यथाक्रमे -16 और 20 ए बी रो मध्य बिंदुर स्थानांक केते हबो -16 + 20 इक्वल टू 4/2 इक्वल टू 2 पिला माने आशा करूची एई विषय क विभाग 1.1 ए रो क विभाग रो जो 5टी क्वेश्चन थिला ताको समस्ते बुझी पारिथिबो यदि बुझी पारथिबो चैनल ले नुआ आस्तिले सब्सक्राइब करिवो लाइक करिबा आ शेयर करियो को आदम भी भूलिबनी पुणी देखाबा परवर्ती वीडियो रे रहिली धन्यवाद।